ପାଠ ଓ ଛତ ଉଠା କାଠ ସବୁବେଳେ ଅସାର ବୋଲି କଥାଟିଏ ରହିଛି। କିନ୍ତୁ ଏହିସବୁ କଥାକୁ ଭୁଲ ପ୍ରମାଣିତ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମେଘପୁର ଗାଁର 83 ବର୍ଷ ବୟସରେ ଉପନୀତ ଗୋପୀନାଥ ବିଶ୍ୱାଳ। ପରିଣତ ବୟସରେ ପହଞ୍ଚିଥିବା ଗୋପୀନାଥ ଦିନକୁ 8 ଘଣ୍ଟା ପରିଶ୍ରମ କରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରୁ ପ୍ରଥମ ଶ୍ରେଣୀରେ ଏମ୍ଏ ପାସ୍ କରିଛନ୍ତି। ଯେଉଁ ବୟସରେ ଶରୀର ବିଶ୍ରାମ ଲୋଡ଼େ ସେହି ବୟସରେ ଗୋପୀନାଥ ଶିକ୍ଷାର ଭୋକ ମେଣ୍ଟାଇବା ପାଇଁ ବାଛିଛନ୍ତି ଅଧ୍ୟୟନର ପନ୍ଥା। 1942 ମସିହାରେ ଜନ୍ମିତ ଗୋପୀନାଥ ମାଇନର ଚାଏ ପାଠ ପଢ଼ି ଆରମ୍ଭ କରିଥିଲେ ଶିକ୍ଷକତାର ବୃତ୍ତି। ପାରିବାରିକ ଜଞ୍ଜାଳ ସହିତ ଅଧ୍ୟାପନର ବ୍ୟସ୍ତତା ସତ୍ତ୍ୱେ ସେ ସେଥିରୁ ସମୟ ବାହାର କରି ସେ ମାଟ୍ରିକ ଆଇଏ ବିଏ ଏବଂ ବିଏଡ୍ ପରୀକ୍ଷା ଦେଲେ ଓ ଉତ୍ତୀର୍ଣ୍ଣ ହେଲେ। ତାଙ୍କର ଲକ୍ଷ୍ୟ ଥିଲା ଏମ୍ଏ ପଢ଼ିବା। ବଢ଼ୁଥିବା ବୟସ ତାଙ୍କ ନିକଟରେ ପ୍ରତିବନ୍ଧକ ନଥିଲା, ଥିଲା କେବଳ ଏକ ସଂଖ୍ୟା। ଏହି ଲକ୍ଷ୍ୟ ହାସଲ କରିଥିବାରୁ ଆମେ ଗର୍ବିତ ବୋଲି କହିଛନ୍ତି ତାଙ୍କର ପତ୍ନୀ ଏବଂ ସ୍ଥାନୀୟ ବାସିନ୍ଦା। ଶିକ୍ଷା ଦିଗରେ ତାଙ୍କର ପ୍ରବଳ ଇଚ୍ଛା ଥିଲା, ସେ ସୁବିଧା ପାଇନଥିଲେ, କିନ୍ତୁ ସେ ଏମ୍ଏଟା ତାଙ୍କର ଥିଲା ଅବଶେଷ ସବୁବେଳେ କହିଛନ୍ତି। ଆଉ ଏଠି ସେ ଏସ୍ଏନ୍ କଲେଜରେ ଓପନ୍ ୟୁନିଭର୍ସିଟି ବାହାରିଲା ସମ୍ବଲପୁର ଅଣ୍ଡର୍ରେ, ସେ ପିଲାମାନେ ସବୁ ପରୀକ୍ଷା ଦେଉଥିଲେ, ଜାଣିଲେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ। 82 ବର୍ଷରେ ସେ ଯୋଉ ଦେଲେ ମାନେ ଆମ ପୂର୍ବ ପରବର୍ତ୍ତୀ ପିଢ଼ିଙ୍କି ଇଏ ଗୋଟେ ଉଦାହରଣ। 82 ବର୍ଷରେ ସେ ପଢ଼ିଲେ, ଲେଖିଲେ ଏବଂ ପାସ୍ କଲେ, ଏବଂ ସବୁଠୁ ଗୌରବ ହେଉଛି ସେ ପ୍ରଥମ ଶ୍ରେଣୀରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯୋଉଟାକି ଆମ ଅଞ୍ଚଳ ପାଇଁ ଗୌରବ କଥା। ଏବଂ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା, ଯୋଉମାନେ ଅଧାରୁ ଶିକ୍ଷା ଛାଡ଼ି ପଳାଉଛନ୍ତି, ଯୋଉମାନେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରୁନାହାନ୍ତି, ସେମାନଙ୍କ ପାଇଁ ଗୋପୀନାଥ ମଉସା ଆଜି ଗୋଟେ ଆଦର୍ଶ ପାଲଟିଛନ୍ତି, ଆମ ଅଞ୍ଚଳ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ। 83 ବର୍ଷ ବୟସରେ ବେଶ ସକ୍ରିୟ ଗୋପୀନାଥ ବାବୁ ବାଡ଼ି ବଗିଚାରେ ଗଛମାନଙ୍କ ସହିତ ତାତ୍ପର୍ଯ୍ୟପୂର୍ଣ୍ଣ ସମୟ ଦେବା ସହିତ ସାମାଜିକ କାର୍ଯ୍ୟକ୍ରମଗୁଡ଼ିକରେ କରୁଛନ୍ତି ସମୟ ବିନିଯୋଗ। ଦେଶ ବିଦେଶର ଖବର ରଖିବାଠାରୁ ଠାକୁର ପୂଜା ଯାଏ ବେଶ ଶୃଙ୍ଖଳିତ ଢଙ୍ଗରେ ସବୁ କାମରେ ରହିଛି ତାଙ୍କର ରୁଚି। ଆଖିରୁ ଜ୍ୟୋତି କମି କମି ଆସୁଥିବା ବେଳେ ପାଠ ପ୍ରତି ରହିଥିବା ତାଙ୍କର ଆଗ୍ରହ ତାଙ୍କୁ ନିଆରା ମଣିଷ ଭାବେ ଦେଇଛି ପରିଚୟ। 2022 ଗୋପୀନାଥ ଦୂର ଓ ନିରନ୍ତର ଶିକ୍ଷା କାର୍ଯ୍ୟକ୍ରମରେ ନାଁ ଲେଖାଇ 2024 ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗୋପୀନାଥ କହନ୍ତି, 4 ସେମିଷ୍ଟାର ମଧ୍ୟରୁ ପ୍ରଥମ ସେମିଷ୍ଟାର ଅନ୍ଲାଇନ୍ରେ ଦେବାକୁ ହୋଇଥିଲା। କମ୍ପ୍ୟୁଟରରେ ଅନଭିଜ୍ଞ ସତ୍ତ୍ୱେ ସେ ପରୀକ୍ଷାରେ ମନୋଯୋଗ ଦେଇଥିଲେ। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଓ ଲକ୍ଷ୍ୟ ଅତିକ୍ରମ କରିଥିବାରୁ ସେ ଅତ୍ୟନ୍ତ ଖୁସି ଥିବା ଅର୍ଗସ ଆଗରେ କହିଛନ୍ତି। ମନର ଯୋଉ ଅବଶୋଷ ଥିଲା, ମନର ଆକାଂକ୍ଷା ଥିଲା, ଆଉ ପାଠ ଗୋଟେ ଏମିତି ଜିନିଷ ଆପଣମାନଙ୍କ ବି ଥାଇପାରେ କୌଣସି ଲକ୍ଷ୍ୟ ପ୍ରତି, ଯାହାର ଯୋଉ ବାବଦ ଶୋଷ ଥାଏ, ଭୋକ ଥାଏ, ସେ ଭୋକିଲା ସେ ଭୋକକୁ ମେଣ୍ଟେଇବା ପାଇଁ ସେ ସବୁ ପ୍ରକାର ଉଦ୍ୟମ କରେ। ପାଠ ପଢ଼ିବାରେ ନଥାଏ ବୟସର ସୀମା, ଏହାକୁ ପ୍ରମାଣିତ କରି ଯୁବବର୍ଗଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ରାଜକନିକାର ବର୍ଷିଆନ ଶିକ୍ଷାବିତ୍ ଗୋପୀନାଥ ବିଶ୍ୱାଳ। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍କସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।